ଜାଗୃତି ଲାଇଭ ମିଡିଆ ଓଡ଼ିଶା ମାଟିର ଖବର। ଯେତେ ନିର୍ବାଚନ ହବା ସେ ନିର୍ବାଚନରେ ଯଦି ଆମେ ବିଜେପିର ଲୋକକେ ନେଇ ଜିତାମା ବେଲେ ନରେନ୍ଦ୍ର ମୋଦି ଯେନ୍ ଭଳିଆ ପଇସା ପଠଉଛନ୍ ସେଟା ଗାଁ ପାଖେ ବାଣ୍ଟଲା ବେଲେ ଲୋକ ଦେଖିକରି ମୁଁ ଦେଖିକରି ଯେନ୍ତା ଭୋଜିରେ ମାଂସ। ଧର୍ମଗଡ ବ୍ଲକ ଜିଲ୍ଲା ପରିଷଦ ଜୋନ ନମ୍ବର ୱାନରେ ବିଜେପି ପକ୍ଷରୁ ଜନ ଆଶୀର୍ବାଦ ଯାତ୍ରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେ ଆସୁଛି, କଳାହାଣ୍ଡି ରାଜନୀତି ସେତିକି ବେଶ ସରଗରମ ହେବାରେ ଲାଗିଛି। ରାଜନୀତି ନେତାମାନଙ୍କର ଦଳଡିଆ ଋତୁ ଆରମ୍ଭ ହୋଇଥିବା ବେଳେ ସେପଟେ ବିଜେପି ତାର ଜନ ଆଶୀର୍ବାଦ ଯାତ୍ରା ଶୁଭାରମ୍ଭ କରିଛି। ଆଜିର ଜନ ଆଶୀର୍ବାଦ ଯାତ୍ରାରେ ଟିପିଗୁଡ଼ାଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାମାନଙ୍କୁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ଜନଜାଗରଣ ସମ୍ପର୍କ ଲୋକ ସମ୍ପର୍କ ଅଭିଯାନ ନିରନ୍ତର ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଧର୍ମଗଡ଼ ନିର୍ବାଚନ ବ୍ଲକର 10 ଗାଁକୁ ଆମେ ଯିବାର କାର୍ଯ୍ୟକ୍ରମ ରଖିଛୁ। ଏବେ ତ 4 ଗାଁ ବୁଲି ଚାଲିଲୁ ନା, ଆଉ 6 ଗାଁ ଯାଇକରି କାର୍ଯ୍ୟକ୍ରମକୁ ସମାପ୍ତ କରମୁ। ଲୋକ ଜାଗରଣ, ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି, ରାଜ୍ୟ ସରକାର କେନ୍ତା ବିଫଳ ଅଛେ ସମାଜକୁ ଚଲାବାରେ, ସେ ପ୍ରସଙ୍ଗରେ ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛୁ, ସୁଖ ଦୁଃଖ ହଉଛୁ, ଭେଟଘାଟ ହଉଛୁ ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆଶୀର୍ବାଦ ଯାତ୍ରାରେ ମାନନୀୟ ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ବିଭିନ୍ନ ଗ୍ରାମାଞ୍ଚଳ ବୁଲିକରି ଆମ ଅଞ୍ଚଳରେ ଆଜି ଭାରତୀୟ ଜନତା ପାର୍ଟିର ସୁଶାସନର ମଙ୍ଗ ଡୋରି ଧରିଥିବା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଟା ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ସାମାଜିକ ସୁରକ୍ଷା ଯୋଜନା ଅଛି, ତାକୁ ଗାଁ ଗାଁ ଯାଇକରି ଆଜି ପ୍ରଚାର କରାଯାଉଛି କି ଆମ ସରକାର ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଏବଂ 23 ଧରିକରି ଏ ଅଞ୍ଚଳକୁ କିଭଳି ନିସ୍ଥାନଭୂତ କରିଦେଲେ, ଧନଧାର ଲୁଟିଲେ ବିଜୁ ଜନତା ଦଳର ସରକାର, ତାର ବିଫଳତାକୁ ମଧ୍ୟ ଆମେ ଲୋକ ପାଖରେ କହୁଛୁ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଯେନ୍ତା ବିଜୟଶ୍ରୀ ତିଲକ ପିନ୍ଧେଇଥିଲେ ବିଭିନ୍ନ ଲୋକସଭାରେ, ବିଧାନସଭାରେ ଏବଂ ପଞ୍ଚାୟତରାଜରେ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ତ୍ରିସ୍ତରୀୟ ପଞ୍ଚାୟତରେ ଜୟଯୁକ୍ତ କରିବେ ବୋଲି ଆମେ ସମସ୍ତେ ଆଜି ଆପଣଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛୁ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହି ଲାଭ ଉଠାଉଛନ୍ତି। ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା ମଧ୍ୟ କରିଥିଲେ। ସଭାରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶ୍ରୀଯୁକ୍ତ ଶିବପ୍ରସାଦ ଭୋଇ ବିଜେପି ଦଳରେ ନୂତନ ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ପଟ୍ଟଯୋଶୀ, ଶ୍ରୀଯୁକ୍ତ ହିମାଂଶୁ ଶେଖର ପଣ୍ଡା, ନବରଙ୍ଗପୁର ପ୍ରଭାରୀ ଶ୍ରୀଯୁକ୍ତ ହରିକୃଷ୍ଣ ପଣ୍ଡା, ଧର୍ମଗଡ଼ ଏନ୍ଏସ୍ସି ସଭାପତି ଶ୍ରୀଯୁକ୍ତ ଅପ୍ରେଶ ସ୍ୱାଇଁ, ଶ୍ରୀଯୁକ୍ତ ବିଭୁଦତ୍ତ ପ୍ରଧାନୀ, ଟିପିଗୁଡ଼ା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଟିକେରାମ ସାହୁ, କଳାହାଣ୍ଡି ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ବନ୍ଦ କୁମାର ନାୟକ, ଗ୍ରାମ ଗହିତିଆ ଶ୍ରୀଯୁକ୍ତ ଦିକ୍ସନ ମଙ୍ଗରାଜ, ସମାଜସେବୀ ଶ୍ରୀଯୁକ୍ତ ସୁନ୍ଦର ନାୟକ, ବରିଷ୍ଠ ବିଜେପି ସଭ୍ୟ ଶ୍ରୀଯୁକ୍ତ ମୁନିରାମ ନାୟକ, ବରିଷ୍ଠ ବିଜେପି ସଭ୍ୟ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତୃତ୍ୱ ରଖିଥିଲେ। ଏହି ଯାତ୍ରା ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର କାନଗାଁ, ଗତାଗୁଡ଼ା, ରାଜମୋଟେର ଏପରି 10 ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମାନ୍ୟବର ସାଂସଦ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଟିକେରାମ ସାହୁ ସୁନ୍ଦର ଭାବେ ସଭା ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।